ୱାର୍ଡ ଗୋଟିଏ ପ୍ରାର୍ଥୀ ତେର, କିଏ ଜିତିବ କିଏ ହାରିବ ହେବ କାଣ୍ଟେ କାଟକର। ଚାଲିଛି ଜୋରଦାର ପ୍ରଚାର ପ୍ରସାର। ଆଗାମୀ ପୌର ନିର୍ବାଚନ ପାଇଁ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ୱାର୍ଡ ନମ୍ବର 65। ଏହି ୱାର୍ଡରେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଓ ଆପ୍ ଦଳ ନିଜ ନିଜର ପ୍ରାର୍ଥୀ ଦେଇଥିବା ବେଳେ ଅନ୍ୟମାନେ ସ୍ୱାଧୀନରେ ଛିଡ଼ା ହୋଇଛନ୍ତି। ବିଜେଡ଼ିର ଅନେକ ଅସନ୍ତୁଷ୍ଟ ପ୍ରାର୍ଥୀ ବର୍ତ୍ତମାନ ସ୍ୱାଧୀନରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ମୁକାବିଲା ଜୋରଦାର ଥିବାରୁ ଲୋକଙ୍କ ପାଖକୁ ଯାଇ ଭୋଟ ହାତେଇବା ପାଇଁ କସରତ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ପୂର୍ବରୁ ମଧ୍ୟ ମୁଁ କର୍ପୋରେଟର ଥିଲି, ଆମର ଜନସାଧାରଣଙ୍କ ସେବାରେ ମଧ୍ୟ ନିୟୋଜିତ ଥିଲି। ଆଜି ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗରେ ମୁଁ ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଟିସିପେଟ୍ କରୁଛି। 65 ୱାର୍ଡ଼ଟା ହେଉଛି ସବୁଠୁ ବଡ଼ ୱାର୍ଡ଼, ଆଉ ବିରାଟ ଆମର ପଞ୍ଚାୟତ ଦୁଇଟା ଗ୍ରାମ ମଧ୍ୟ ମିଶିଛି, ସେଥିପାଇଁ ମଧ୍ୟ 13ରୁ ଅଧିକ ପ୍ରାର୍ଥୀ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। 13 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି, ଯେଉଁ ବହୁତ ଜୋରଦାର ଲଢ଼େଇ ହେବାର ସମ୍ଭାବନା ଅଛି, କିନ୍ତୁ ଯେଉଁ 17,500 ଭୋଟର ପ୍ଲସ୍ ହେବ ପଛେ, କିନ୍ତୁ ଆମର ଉନ୍ନତିମୂଳକର କାମ ଦରକାର। କିନ୍ତୁ ଏଥର ଯିଏ ଭୋଟ ଜିତିବ ଖୁବ୍ କମ୍ ଭୋଟରେ ଜିତିବ, କିନ୍ତୁ ଜୋରଦାର ଲଢ଼େଇ ହେବ। ଭୁବନେଶ୍ୱର ୱାର୍ଡ଼ ନମ୍ବର 65, ପାତ୍ରପଡ଼ା, ଭଗବାନପୁର, କଳିଙ୍ଗନଗର, K9, ଉଦୟଗିରି ବିହାର, କ୍ରିଷ୍ଣା ବିହାର, ଏମ୍ସ କଲୋନୀ, ସୁବାସ ନଗର ବସ୍ତି ଓ ଡୁମଡୁମା 4 କଲୋନୀକୁ ନେଇ ତିଆରି ହୋଇଛି ଏହି ୱାର୍ଡ଼। ତେବେ ଏହି ୱାର୍ଡ଼ରେ କିନ୍ତୁ ଅନେକ ସମସ୍ୟା। ବିଏମ୍ସି ଅଧୀନରେ ଥାଇ ମଧ୍ୟ ଏଠାକାର ବାସିନ୍ଦା ଅନେକ ସୁବିଧା ସୁଯୋଗରୁ ବଞ୍ଚିତ। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ସାଧାରଣ ସମସ୍ୟା ଯିଏ ସମାଧାନ କରିବ ସିଏ ଜିତିବ ବୋଲି କହିଛନ୍ତି ୱାର୍ଡ଼ ବାସିନ୍ଦା। ଆମେ ତ ମଇଦାନକୁ ଓହ୍ଲାଇଛୁ, କାଣ୍ଟେକା ଟକ୍କର ହେବ, ଆଉ ବିପୁଳ ମାତ୍ରାରେ ଆମେ ଜୟ କରୁଛୁ, ଲୋକ ସମର୍ଥନ ଅଛି ଆମ ସହିତ। 65 ୱାର୍ଡ଼ର ସମସ୍ତ ଲୋକ ପିଲା ଦେଖିକି ଭୋଟ ଦେବେ, ଶିକ୍ଷାଗତ ଯୋଗ୍ୟତା, ତା ସହିତ କିଏ ଲୋକଙ୍କ ସହିତ ରହିପାରିବ, କିଏ ବିଗତ ଦିନରେ କ'ଣ କରିଛି ଆଉ ଭବିଷ୍ୟତରେ କ'ଣ ଏଜେଣ୍ଡା ନେଇକି ଆଜି 65 ୱାର୍ଡ଼କୁ ଓହ୍ଲାଇଛି ଇଲେକ୍ସନ୍ରେ, ଏସବୁ ଜିନିଷ ବହୁତ ମୁଦା ରହିବ। 14 ପରେ ପ୍ରଚାର ଆରମ୍ଭ ହେଲେ ସେଇଟା ମଇଦାନରେ ଜଣାପଡ଼ିବ। ୱାର୍ଡ଼ ଗୋଟେ କର୍ପୋରେଟ୍ ପଦବୀ ପାଇଁ ଛିଡ଼ା ହୋଇଛନ୍ତି 13। ତେବେ ଦେଖିବାକୁ ବାକି ରହିଲେ ୱାର୍ଡ଼ ନମ୍ବର 65ରେ କାହା ଭାଗ୍ୟ ଫିଟୁଛି ଆଉ କିଏ ବିଜୟ ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସାହୁଙ୍କ ସହ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।